ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ଦେଖିବାକୁ ପାଇବେ ଚିକି କ'ଣ କରୁଛନ୍ତି ନା, ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେଇଛନ୍ତି, ସେଠାରୁ ସେ ବାଡ଼ୁଛନ୍ତି ବଞ୍ଚାଅ ଆଉ ଡୋର୍ ଖୋଲ। ତ ସେଠାରୁ ସେ ଝିଅ ଜଣେ କହୁଛି, ତ ଏଠି ତୁମକୁ କେହି ବି ବଞ୍ଚାଇବା ପାଇଁ ଆସିବେନି ଆଉ ଏ କବାଟ ବି କେହି ଖୋଲିବେନି। ତ ସେଠାରୁ ଚିକି କହୁଛନ୍ତି, ପ୍ଲିଜ୍ ମୁଁ ତୁମକୁ ହାତ ଜୋଡ଼ୁଛି, ତୁମେ ଜଲ୍ଦି ଏ କବାଟ ଖୋଲ, ନହେଲେ ମୋ ଜେଜେମା ମରିଯିବେ। ତ ତାଙ୍କ ହୋସ୍ ବି ଆଉ ଫେରୁନି। ତ ସେଠାରୁ ସେ ଝିଅ କହିଲେ, ସେ ଭିତରେ ମରିଗଲେ ତ କ'ଣଟା ଅସୁବିଧା ହେଇଗଲା, ସେ ତ ମରିଯିବା ଦରକାର ନା, ଆଉ ତତେ ମୁଁ ଏଠି ଭିତରକୁ କାହିଁ ରଖିଛି, ତତେ ମୁଁ ମାରିବା ପାଇଁ ରଖିଛି, ତତେ ମୁଁ ଜୀବନରୁ ସବୁଦିନ ପାଇଁ ମାରିଦେବି। ତ ସେ ଝିଅ କହିକି ବନ୍ଧୁକ ବାହାର କଲା ଆଉ ଚିକି ବି ନିଶ୍ଚିନ୍ତ କିଛି